କଟକ ଜିଲ୍ଲା ମାହାଙ୍ଗ ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷାଦାନ ରାଧାଶ୍ୟାମୀ ନୋଡାଲ ବିଦ୍ୟାପୀଠ ବରାହିପୁରଠାରେ ଅସ୍ଥାୟୀ ଭାବେ ଶୁଭାରମ୍ଭ ହୋଇଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କେବଳ ଷଷ୍ଠ ଶ୍ରେଣୀ ପାଇଁ ମୋଟ 80 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ମାହାଙ୍ଗା ଶିକ୍ଷା ମଣ୍ଡଳ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟରୁ 6 ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ସୂଚନାଯୋଗ୍ୟ, କୌଡ଼ୁପୋଲାଠାରେ ନିର୍ମାଣାଧୀନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ହୋଇନଥିବାରୁ ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବେ ରାଧାଶ୍ୟାମ ବିଦ୍ୟାପୀଠକୁ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁମୋଦନ ଦେଇଛନ୍ତି। ମୁଁ ଏଠି ବହୁତ ଆଶା ନେଇକି ଆସିଛି। ମୁଁ ଭାବିଛି ଏ ସ୍କୁଲ ତ ବହୁତ ଆମର ଗଭର୍ଣ୍ଣମେଣ୍ଟ ସୁବିଧା ଦେଉଛି, ଆଉ ମୁଁ ବଢ଼ିବି, ଆଗକୁ ବଢ଼ିବି, ବହୁତ ଚେଷ୍ଟା କରୁଛି। ତ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସପୋର୍ଟ କରୁଛି। ତ ଏ ସ୍କୁଲ କେମିତି ଆଗକୁ ଯିବ, କେମିତି ଆମ ଆଦର୍ଶ ସ୍କୁଲର ନାଁ ରହିବ, ମୁଁ ସେଇଟା କରିବା ପାଇଁ ବହୁତ ଚେଷ୍ଟା କରିବି। ମୋର ଝିଅ ଦେବାସୀତା ଘଡ଼େଇ ଏଇ ଆଦର୍ଶ ସ୍କୁଲରେ ଏଣ୍ଟ୍ରାନ୍ସ ଦେଇ ପାଇଛି। ତାପରେ ସେଠି ପାଇଥିବାରୁ ମୁଁ ବହୁତ ଖୁସି ମନେ କରିଛି, କାହିଁକିନା ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁବିଧା ସୁଯୋଗ ମିଳୁଛି। ଭଲ ଏଜୁକେଟେଡ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼ାଉଛନ୍ତି ପିଲାମାନଙ୍କୁ, ତାଙ୍କୁ ଭଲ ସୁବିଧା, ଭଲ ଟ୍ୟାଲେଣ୍ଟ, ଆଗକୁ କୁହନ୍ତି ଭଲ ରେଜଲ୍ଟ ହେବ, ଭଲ ପାଠ ପଢ଼ିବ, ସେଥିପାଇଁ ଆମେ ଧ୍ୟାନ ଦେବୁ ଏବଂ ଶିକ୍ଷୟିତ୍ରୀମାନଙ୍କୁ କହିବୁ ଯେ ଭଲକି ପାଠ ପଢ଼ିବେ, ଭଲ ରେଜଲ୍ଟ କରିବେ, ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୌଡ଼ୁକୋଲ ମାହାଙ୍ଗାରେ ଆଜି କ୍ଲାସ୍ ଆରମ୍ଭ ହେଲା। ଏ କ୍ଲାସ୍ଟା ବରେହିପୁର ସ୍ଥିତ ରାଧାଶ୍ୟାମ ବିଦ୍ୟାପୀଠରେ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଆମର 78 ଜଣ ଛାତ୍ରଛାତ୍ରୀ ଏଠି ଆଡ଼ମିସନ୍ ହୋଇଛନ୍ତି। ଆଉ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁକି ଏଠି ଆମେ ସବୁ ବ୍ୟବସ୍ଥା କରିଛୁ। କ୍ଲାସରୁମ୍ ବ୍ୟବସ୍ଥା ହୋଇଛି, ଶିକ୍ଷକମାନଙ୍କ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ବ୍ୟବସ୍ଥା କରାଯାଇଛି। ପିଲାମାନେ ଆଜି ଶୃଙ୍ଖଳିତ ଭାବରେ ଆସି ଏଠି କ୍ଲାସ୍ରେ ଯୋଗଦାନ କରିଛନ୍ତି। ପ୍ରଥମେ ସେମାନଙ୍କୁ ଆମେ ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିଲୁ। ତାପରେ ଆମର କୋର୍ସ ଟିଚର୍ମାନଙ୍କ ବିଷୟରେ ସେମାନଙ୍କୁ ଅବଗତ କଲୁ, ଗୋଟେ ଓରିଏଣ୍ଟେସନ୍ କ୍ଲାସ୍ ମଧ୍ୟ ଆମେ କରିଛୁ। ମୋର ପ୍ରଶ୍ନ ହେଉଛି, ଏ ସ୍କୁଲକୁ କାହିଁକି ଚଏସ୍ କଲେ? ମୁଁ ଆଜି ଧନ୍ୟବାଦ ଦେବି ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ ବିଶ୍ୱଭାର ମାହାଙ୍ଗାର ମାନ୍ୟବର ବିଧାୟକ ଏବଂ ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ। ସେ ଯାହା ହଉ ଏଠି ଯେଉଁ ବହୁତ ଘରଗୁଡ଼ିଏ ହେଇଥିବାରୁ ଏଠି ଇନଫ୍ରାଷ୍ଟ୍ରକ୍ଚର୍ ଭଲ ଥିବାରୁ ସାର୍, ଯାହା ହଉ ଏଠି ସ୍କୁଲଟା ସେ କରିବା ପାଇଁ ପରମିଶନ୍ ଦେଲେ ଏବଂ ଅନ୍ୟ ସ୍କୁଲ ଯେତେବେଳେ ସମସ୍ତେ ଶୁକ୍ଳେଶ୍ୱର ଏବଂ ଆମର ପଲ୍ଲୀ ସାହି ମନା କରିଦେଲେ, ଯେତେବେଳେ ବିଓ ଡିଓ ସାର୍ ଏବଂ ଆମକୁ ମାନ୍ୟବର ମନ୍ତ୍ରୀ ଫୋନ୍ କଲେ ଯେ ସେଠି କେତେ ଜାଗା ଅଛି, ଇନଫ୍ରାଷ୍ଟ୍ରକ୍ଚର୍ ଅଛି କି ନାହିଁ ଯେଉଁ କହିଲେ, ଆମେ ସବୁ ଯୋଗାଇ ଦେଲୁ। ମଧ୍ୟାହ୍ନ ବ୍ୟବସ୍ଥା ମଧ୍ୟ କରିଛୁ, ଯାହା ହଉ ଆମ ଅଞ୍ଚଳର ଗର୍ବ ଗୌରବ। ଯାହା ହଉ ବହୁତ ପିଲା ଆସି ସେଠି ପାଠ ପଢ଼ୁଥିବାରୁ ଆମେ ନିଜକୁ କୃତଜ୍ଞତା ମନେଉଛୁ, ଭାରି ଖୁସି ଲାଗୁଛି। ଆଜି ବହୁ ଗାର୍ଡିଆନ୍ ଏଠି ଆଜି ଉପସ୍ଥିତ ଥିଲେ, ପ୍ରବେଶ ଉତ୍ସବ ହୋଇଛି, ପ୍ରାୟ 78ରୁ 80 ପିଲା ଏଠି ଆଡ଼ମିସନ୍ ହୋଇଛନ୍ତି। ଇଏ ହେଉଛି ମହନୀୟତା, ଇଏ ହେଉଛି ମାହାଙ୍ଗାର ଗୋଟେ ଆଦର୍ଶ, ଯେ ମାହାଙ୍ଗାର ଯେ କଟକ ଜିଲ୍ଲାର ମାହାଙ୍ଗାର ଆଜି ସ୍ଥାନ ପାଇଲା ଏ ସ୍କୁଲ, ଆମେ ଭାରି ଗର୍ବ ଅନୁଭବ କରୁଛୁ। ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି କେବଳ ମନ୍ତ୍ରୀକି, କେବଳ ଆମର ପ୍ରତାପ ଜେନା ମହୋଦୟଙ୍କୁ, ସେ ଯାହା ହଉ ଏଠି ଆଜି କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି ଅବସରରେ ସମସ୍ତେ ଆଜି ପାଠ ପଢ଼ୁଥିବାରୁ ଇଏ ହେଉଛି ଆମର ଗର୍ବ, ଇଏ ହେଉଛି ଆମର ଗୌରବ। ମାହାଙ୍ଗାର ସୁବାସଙ୍କ ରିପୋର୍ଟ।